ଭୁବନେଶ୍ୱର, ୱେବ୍ ଚ୍ୟାନେଲକୁ ଢାଲ କରି ବେଶ୍ ଭଲ ଦି ପଇସା ରୋଜଗାର କରୁଥିବା 6 ସାମ୍ବାଦିକଙ୍କ ପାଇଁ ଅଡୁଆ ବଢ଼ିଛି। ଏମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଏକ ଘିଅ କମ୍ପାନୀର ମାଲିକକୁ ଲକ୍ଷାଧିକ ଟଙ୍କା ବଟି ମାଗିବା ଅଭିଯୋଗରେ 5 ସାମ୍ବାଦିକ ଓ ଜଣେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଘଟଣାରେ ସମ୍ପୃକ୍ତ 7 ଜଣ ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘିଅ କମ୍ପାନୀରେ ପଶି ଭଙ୍ଗାରୁଜା କରିବା ସହ ମାଲିକକୁ ବଟି ମାଗୁଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଆଜି 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 5 ଜଣ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ଅଟନ୍ତି। ଏମାନଙ୍କ ସମ୍ପୃକ୍ତ କମ୍ପାନୀରୁ ପ୍ରଥମ କିସ୍ତିରେ 99 ହଜାର ଓ ଦ୍ୱିତୀୟ କିସ୍ତିରେ 31 ହଜାର ଟଙ୍କା ଆଦାୟ କରିଥିଲେ। ଏମାନଙ୍କର ବିନା ପଞ୍ଜୀକରଣରେ ୱେବ୍ ଚ୍ୟାନେଲ ଚଲାଉଥିଲେ, ଯାହାକୁ ଢାଲ କରି ବିଭିନ୍ନ ସମୟରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଆଜି ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ 2ଟି କାର୍, 4ଟି ବାଇକ୍, 31 ହଜାର ଟଙ୍କା, ଆଇଡି କାର୍ଡ ଓ 11ଟି ମୋବାଇଲ ପୋଲିସ ଜବତ କରିଛି। ସମ୍ପୃକ୍ତ ଚ୍ୟାନେଲର ଅଫିସ ଉପରେ ମଧ୍ୟ ପୋଲିସ ରେଡ୍ କରିଛି। ସେମାନଙ୍କ ବିରୁଦ୍ଧରେ ଡକାୟତି ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହିଭଳି ସାମ୍ବାଦିକଙ୍କ ସମ୍ପର୍କରେ ପୋଲିସ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି ଡିସିପି। ଭୁବନେଶ୍ୱରରୁ ସୁକାନ୍ତ ପ୍ରଧାନଙ୍କ ରିପୋର୍ଟ, କେଏନ୍ଏ ନ୍ୟୁଜ୍।